हेलो सांग माने जय जगन्नाथ केमिति अछन्ति समस्ते आशा करछु बहुत भल रहिबे खुशी रहिबे मु भी बहुत भल अछि आमे माने पाखा पाखी मु हे गेलानी 6 दिन हे गेलानी मु वीडियो शूट करि नथिली जहां भी मो पाखे रे थिला अगर शूटिंग हमर जो जाईथिला मे केबिन रे सावित्री सेलिब्रेट करथिलु से सब जिंसा बुला बुली रो सब वीडियो मो पाखे थिला तो से सब को मो पकाउथिल एक्चुअली मु किछि भी वीडियो शूट कर नथिली आपन मानको जेमति कहिले कि आसी कि हमर मानकर अलग प्रकार देह खराब हे जाईथिला तो सेति पय मु टिके रेस्ट नै गेली जहां भी शूटिंग थिला ताको सब एडिट कर पकाउथिली तो एबे टिके बेटर लगुच एबे एक्चुअली 3-4 दिन हेलाणी आम माँ झी दी जन कहार आउ ज्वर फर है तो से भाविली कि वीडियो टे शूट करदेवी तो मुझे बहुत दिन पर आसिकी गार्डन को आसिकी टे काम देखुची मु बहुत दिन हेलाणी माने गार्डन को किछ भी चाहू नथिली आज आसिक देखला बेलू जो छोट जो कखारु गछटा अछि सेई तरह 3टा कखारु फुल फुटीला मु सकाळ आसी नेकि जाइछि आउ एबे एक्चुअली हे गलाणी दीपर टाइम तो मु आसली माने किछ छोटे खाइबा करबा पाइका तो मु देखुथली केते सारा डिस्ट्रक्शन सब होइछि मो गार्डन रे जना नहीं गुंडुच मूसा कि ये कौन कह सांग मैंने देखते गोटे एत सुंदर जिनिया गछटा मोर पूरा फूल धरी पकईला काटिक पूरा काटिदे देखु बहुत खराब लगुच सब जिन देखिकी से मोर गोटे ये गछटा को भी उपाड़ी देची कौन कहले जो स्नेक बीन कौन टा कौन झुड़ंग से गछ उपाड़ी देची आउ बहुत सारा एमती गच्छ गुड़ाक बहुत रेस्ट्रिक्शन करुच किंतु मु कौन करबी मु भी जानी माने एमानक पाइंका जहा जते कले भी सेमानकर कोनोसी जिंसा काटु करनी त किछि दिन हेले नथिला माने टिल नाउ कहे गले नथिला ए सबू आज सकाळ पर्यंत भितर जहा हेजी माने बहुत खराब लागुच आउ सामना रे भी बहुत सारा गच्छ गुड़ाक जो मोर ओवर विंटर हेकि थिले टिके खराब अवस्था रे थिले माने भी बहुत भल लाग जाइछन देखंतु मंदार गच्छ हैला आउ एटा हला जो सुगंधराज गच्छ हैला आउ एटा होची मल्ली गच्छ आउ एटा होची जो आर वर्षर गोलाप गच्छ ता तळे मु पकेई दिथिले मेंट केते भयानक से हेची देखंतु मु कोदिन गोटे बहुत बढ़िया से आपनको टूर करेबी भाबुच आज ही करदेवी कहीं बहुत दिन हेलाणी मु करिनी आउ बहुत दिन हो गला मु किछि भी माने वीडियो करनथिले तो मु भाबुच आज टे फ्रेश लागु छी ता आज किछि गोटे बहुत भलसे वीडियो करदेवी आ बहुत भल थिला हमर जो ट्रिप बहुत मस्ती करलु हम बोधे एटा होची लास्ट ट्रिप ये जो सांग मानक सांगे तो किसी कथा नहीं मैंने एंजय कलु आसीगला घर को टी ओभियसली देह खराब था से देह खराब जहाँ जीत आम बुलीचु कि बहुत जन सांग भावुए जो देह खराब कहीं बुलल एमती कोविड फोविड सिचुएसन मुझे जोदिन जबार था जो कौन कहले जोदिन जो आम बुलाक जबार था आम गलु शनिवार दिन मुझ शुक्रवार दिन अफिस्रु दि घंटा छुट्टी नहींक्र आमर ये जस्ट यही पाखे मेनार्स जो अच्छी सामनाटा हूँ इमीडिएट केयर से चेकअप कराई मोर 4-5 मुझ टेस्ट कराई कोविड टेस्ट कराई कफ जेहेतु पूरा 5-6 दिन है चेस्ट स्कैन भी कराई मैंने निमोनिया टाइप किसी अच्छी कौन तो सब टेस्ट कराई आउ भाइराल फिवर बोलिका जना पड़ा कौन से कोविड नहीं किसी नहीं तो से आम गलु ना जो मन जो डरटा थाए ना कि मुझे जी आठ आम सांगे भी जन अंकल आंटी थे गोटे छोट पाटे भी थी आउ बहुत जन थे इरा सांगर भी पिला थे तो मुझे जाइक देह खराब करूँ तो से आम एक्चुअली न जबार प्लानिंग मुझे भी कही से दिन लास्ट पर्यटन मुझे पैकिंग करी से दिन सन्धार पैकिंग कलु जो सांग घर को ये करते से लिपुन घर को भी मतलब जबार नाला कहीं ना मत टेस्ट कर मानने टेस्ट कर सारापर रिजल्ट आसी सारापर मुझ सियोर हैपर ही गली तेणु करें मन से डरटा नाला कि मानने किसीटा हो नाने से जो खतरनाक जिनस किसी हो न तो बहुत जन लिखी थे कि देह खराब थी कहीं जाऊल कहीक ऑलरेडी पेमेंट हो सारी तो आम कैनसल करते भी किसी भी ये ना से जबरदस्ती गलु आईगला भी आउ सांग मानक सांगे भी देखाई पा ना ना तो सहीटा गोटे जगह जेहतु छाड़ी जाऊ तो से होगा बुला बुली भलसे होगा आउ बाकी सब आसिक रेस्ट भी नहीं गलु 3 दिन मानने पूरा प्रपरली मुझे रेस्ट नी कि भी सुटिंग करनी कि नहीं पाखे जहाँ भी थी ताकू आग सारि सब जगह सरीगला काली ठारू मैंने मोर वीडियो सब अपलोड कर दिली सावित्री वाला ब्लॉग भी आपण मानक बहुत पसंद आहुत खुशी लगला तो एबे होची एक्चुअली हो गला मानने कर्ममय जीवन आम आरंभ हो गला मुझे एबे किछ गोटे रोसेवास करें आप देखिए कखा फूल के सुंदर भागे होता मुझे तोलिके आनी चल तो मुझे देखा आमर चिप एंड पोटाटो चली ये गोटे चिप मोर बसी चिप आई तार सब जगह देखु कितने से
କରିଛି ଜିନିଷ ଏମାନେ ସବୁ ମାମା କାଇଁ ଘୋଡ଼ା ହେଇଛନ୍ତି କ'ଣ ପାଇଁ କା ଆସିଗଲେ ସାଙ୍ଗମାନେ ମୁଁ ଏବେ ରୋଷେଇ କରିବା ପାଇଁକା ଭାତ ବସେଇଦେବି ଆଉ ଦେଖନ୍ତୁ କଖାରୁ ଫୁଲ ମୁଁ ତୋଳିକି ନେଇ ଆସିଛି ଆମ ଗାର୍ଡେନରୁ ତିନିଟା କଖାରୁ ଫୁଲ ହେଇଥିଲା ଆମ ତିନି ଜଣଙ୍କ ପାଇଁକା ତ ଆଜି ହେଇଯିବ ଆମର କଖାରୁ ଫୁଲ କ'ଣ କହିଲେ ଭଜା ଭାତ ଆଉ ମଟର ତରକାରୀ ମୁଁ କାଲିଠୁ କରିଦେଇଥିଲି ତ ଆଜିର ଆମର ସେଇଟା ହେଇଯିବ ଲଞ୍ଚ ଦେଖନ୍ତୁ ମଟର ତରକାରୀ ହେଇଯାଇଛି ବହୁତ ଦିନ ପରେ ଆମର ୟୁଜ୍ ହେଲା ତ ସେଇଟା ହେଇଯାଇଛି ଆଉ ଗୋଟେ କ'ଣ କରିବି କହିଲେ କଲରା ଆଳୁ ଭଜାଟା କରିବି ତ ସେତିକି ଆଉ ରହିଲା ଆଉ ସାଙ୍ଗମାନେ ଆପଣମାନେ ସମସ୍ତେ କହିବେ ରଜ ପାଇଁକା ସବୁ କେତେ ଏକ୍ସାଇଟେଡ଼ ଅଛନ୍ତି ମୋର ବିଲକୁଲ ଏକ୍ସାଇଟମେଣ୍ଟ ନାହିଁ ମାନେ ମୋତେ ଲାଗୁନି ଏଥରକ ମୁଁ କିଛି ରଜରେ କିଛି କରିପାରିବି ସବୁଥରକ ବହୁତ ବଢ଼ିଆ ସେ କରେ ଏଥରକ ରଜ ଯେଉଁ 14-16 ଯେଉଁ ପଡ଼ୁଛି ଆମର ପୁରା ୱିକ୍ଡେରେ ପଡ଼ୁଛି ଆଉ ମୋର କୌଣସି ଛୁଟି ନାହିଁ ତ ମୁଁ ଦେଖିବି ତା ଭିତରେ ଯାହା ଯାହା ଯେମିତି କରିପାରିବି ନହେଲେ ଅଫିସ୍ ସରିଲା ପରେ ଦେଖିବା କ'ଣଟେ କିଛି କରିବା କିନ୍ତୁ ଚାକିରି ହେଲା ପରେ ବହୁତ ସାରା ଜିନିଷ ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି ମାନେ ମୋତେ ବହୁତ ଖରାପ ଲାଗୁଛି କିନ୍ତୁ କ'ଣ କରିପାରିବି ଆଉ ସେଥିରେ ତ ମୋର କିଛି ହାତ ବି ନାହିଁ ତ ଚାଲନ୍ତୁ ମୁଁ ଆଗ ଭାତଟା ବସେଇ ଦିଏ ଡିଶ୍ୱାସରୁ ମୁଁ ଦେଖନ୍ତୁ ବାସନ ତକ ସେମିତି ପଡ଼ିଛି ମାନେ ମୁଁ କାଢ଼ିବି ନାହିଁ ଏସବୁ କ୍ଲିନ୍ ହେଇକି ପଡ଼ିଯାଇଛି ତ ତାକୁ ସବୁ ଏବେ ଅନଲୋଡ଼୍ କରିବି ଆଉ ସକାଳର ଯାହା ବି ଜଳଖିଆ ହେଇଥିଲା ସେସବୁ ବାସନ ତକ ପକେଇବି ଭାତ ଜାଗାଟା ମୋତେ କାଇଁ ମିଳୁନି ଭାତଟା କରିଦିଏ କଲରା ଆଳୁ ଭଜାଟା କରିଦିଏ ତାପରେ ପୁଣି ଇରାକୁ ଖୁଆଇବି ମୋର ଆସିଲାଣି ମିଟିଂ ପାଇଁକା ଚାଲନ୍ତୁ କାନରେ ଗେଞ୍ଜିକି କାମ କରିବାକୁ ପଡ଼ିବ ଆଉ ଭାତରେ ହିଁ କରିଦେବେ ଆଉ କିଛି ମାନେ ମୋତେ ହଇରାଣ ହେବାର ନାହିଁ ଚାଲନ୍ତୁ ଧରିକିରି ଲ୍ୟାପଟପ୍କୁ ଧରିକିରି ଯେଉଁ କାମ କରିବାର ଯେଉଁ ହଇରାଣ କ'ଣ କରିବା ଚାଲନ୍ତୁ ଗୋଟେ ପିଲାର କାର୍ଯ୍ୟକଳାପ ଦେଖନ୍ତୁ କେତେ କଲର୍ ସେ କଲାଣି ପୁରା ବ୍ୟସ୍ତ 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 ଖରାଦିନ ଛୁଟି ହେଇଯାଇଛି ତ ସେ ତାର ଏଇ ଭିତରେ ସବୁ ଚାଲିଛି ହ୍ୟାଲୋ ହେ ହନି ଗୋଟେ ପିଲା ଆଜି ଏତେ କି ହଇରାଣ କଲାଣି ହଁ ଯିବ ତ ଗୋଟେ ବାହାରକୁ ନେଇକି କ'ଣ କହୁଛ ଯିବଟେ ବାହାରକୁ ଚାଲିବା ପାଇଁ ବାହାରେ ଆଜି ଟିକେ ୱେଦର ବି ଏତେଟା ଖାସ ନାହିଁ ତ ସେଥିପାଇଁ କିନ୍ତୁ ଗୋଟେ ପିଲାଟା ସେ ଆଜି ବହୁତ ହଇରାଣ କଲା ଆଜି ଖାଇବା ଖାଇଲାନି ଠିକ୍ସେ ଦ୍ୱିପରେ ବୁଲିବ ଇରେ ୱାଣ୍ଟ ଟୁ ଗୋ ଆଉଟସାଇଡ୍ ନୋ ଥ୍ୟାଙ୍କ ୟୁ କହୁଛୁ ପଣ୍ଡା ବାବୁ ଗୋଟେ ଜିନିଷ ମଗେଇଛନ୍ତି ତାକୁ ଏଇନା ବସି ଓପନ୍ କରୁଛନ୍ତି ଆକ୍ଚୁଆଲି ଆମର ଆଉ ଆମେ ଦୋକାନ ବଜାର ଆମେ ଯିବା ବନ୍ଦ କରିଦେଲୁ ପଣ୍ଡା ବାବୁ ନିଜେ ଗାଡ଼ି ଚିକି ଚିକି କରି ସଫା କରିଦେଲେ କ'ଣ କହିବ ଆପଣଙ୍କ ଯଦି କାହାର ଗାଡ଼ି ସଫା ହେବାର ଅଛି ଆସିକି କଣ୍ଟାକ୍ଟ ପଣ୍ଡା ବାବୁ ବଢ଼ିଆ ଗାଡ଼ି ସଫା କରିଦେବେ ବଢ଼ିଆ ପ୍ରାଇସ୍ରେ ତ ସେ ଗାଡ଼ି ସଫା ଯନ୍ତ୍ର ଆଜି ମଗା ହେଇଛି ନାଇଁ କି ମାନେ ବ୍ରସ୍ ସବୁ ମଗା ହେଇଛି ତାକୁ ସବୁ ପଣ୍ଡା ବାବୁ ଦିନ ବସି ଓପନ୍ କରୁଛନ୍ତି ଦେଖାଉଛି ଆପଣଙ୍କୁ କ'ଣ କହୁଛ ଦରମା ତମର ଚାକିରିରୁ ଇଏ ହଉନି ତମେ ବସି ଗାଡ଼ି ସଫା କରିବ ପଣ୍ଡା ବାବୁ ଏଠି ମଗେଇଛନ୍ତି ଭିନ୍ନ ଭିନ୍ନ ପ୍ରକାରର ବ୍ରସ୍ ଗାଡ଼ି ସଫା କରିବା ପାଇଁ ଗାଡ଼ି ସଫା କରିବା ତୁ ନା କ'ଣ ପାଇଁ ସେଇଟା ନର୍ମାଲ ବ୍ରସ୍ଟା ସେଇଟା ବି ସଫା ହେଇଯିବ ରଗ୍ ବି ସଫା ହେଇଯିବ ସବୁ ସଫା ହବ ଆସିଗଲା କ'ଣ ଏ ମହାତ୍ମା କ'ଣ ପାଇଁ ନା ତମର ଖାଇବା ପିଇବା କିଛି ନାହିଁ ବାହାରକୁ ବୁଲିବାକୁ ଯିବା ନାହିଁ ସବୁ ଜିନିଷରେ ନାହିଁ ମାନେ କ'ଣ କହୁଛନ୍ତି ମୁଁ କାଇଁ ଅନ୍ଧାର ଅନ୍ଧାର ଖାଲି ଦେଖାଉଛି କ'ଣ କହୁଛନ୍ତି ସାଙ୍ଗମାନେ କ'ଣ ତମ ତ ଦେହ ଖରାପ ଥିଲା କାହିଁ ବୁଲିବାକୁ ଗଲ କାହିଁ ଗଲ ବିଛା କାମୁଡ଼ିଥିଲା ପଣ୍ଡା
ନାଇଁ ଆମେ ଯିବା ଆଗରୁ ଟେଷ୍ଟ କରିକି ସବୁ ଯାଇଥିଲୁ। ଆକ୍ଚୁଆଲି ବହୁତ ଇଏ ଲାଗୁଥିଲା କି ଅବଶ୍ୟ ହତ ହୋଇଗଲେ କିଛି ଏତେଟା ବୁଲି ବି ହେଲାନି, ମାନେ ଯେଉଁ ଦେହ ଖରାପ ଯୋଗୁଁ। ବାସନ ଇଏ ଛାଡିକି ପଳେଇବ ତା ଦେହରେ, ଏଇଟା ସେ ଯୋଉ ଇଏ ନୁହଁ ସେଇଟା ଦେଖା ସେ ସ୍ମଶଟା ଦେଖ, ଏଇଟା ନୁହଁ ଏଇଟା ପୁରା ଚମଡ଼ା ଉତରିକି ପଳେଇବ। ଏମିତି ଲାଗୁଛି ଭଣ୍ଡା ବାବୁ ସ୍ପଞ୍ଜର ଦୋକାନ କରିଛନ୍ତି, ଆମେ ସବୁ ଭିନ୍ନ ଭିନ୍ନ ପ୍ରକାର ସ୍ପଞ୍ଜ ଆମକୁ ଦରକାର, ଆମେ ଭଣ୍ଡା ବାବୁକୁ ପଚାରୁ। ତାର କିଛି ଅଛି ମେସିନ୍ ନା ଆମର ଯୋଉ ଡ୍ରିଲ୍ ସେଥିରେ ହେଲା ଏଇଟା କ'ଣ ସଫା ହବ ତ, ମୁଁ ଡ୍ରିଲ୍ ଲଗେଇ ବାସନ ସଫା କରିବି। ତମେ ବାପ ଝିଅ ରୁହ ଘରେ, ମୁଁ ଟିକେ ଯାଉଛି, ଟିକେ ଚାଲବୁଲ କରିକି ଆସେ, ଅଣ୍ଟା ଖାଲି କାଟୁଛି ବସିକି କାମ କରିକି ବାହାରକୁ ଯାଇକି ଆସେ। ତୁ କ'ଣ ଥଣ୍ଡା ଫଣ୍ଡା ଲାଗୁଛି, କେତେ ଦୂର ମୁଁ ଯାଉଛି ଦେଖିକି ଆସେ। ଟିକେ ଏଇଠି ବାହାରେ ସାଙ୍ଗମାନେ ମୁଁ ଆସିଗଲି ଚଲାଚଲି କରିବା ପାଇଁକା, ଘରେ ବସିକି ଅଫିସ୍ କାମ କଲାପରେ ଯେଉଁ ହାଲତ ହୁଏ, ମାନେ ପୁଣି ଆଉ ଥରେ ଯେଉଁ ବସିକି କିଛି ଗୋଟେ କରିବା ପାଇଁ ଆଉ ସାହସ ନଥାଏ। ତ ସେଇଥିପାଇଁ ମୁଁ ଭାବିଲି ସନ୍ଧ୍ୟା ରୋଷେଇ ସବୁ ଚା ଫା ଟିକେ ଷ୍ଟାର୍ଟ କରିବାକୁ କରୁ, ଟିକେ ଏଇଠି ଚାଲବୁଲ କରିଦେଉଛି। ଆପଣ ଦେଖିପାରୁଥିବେ ଆମର ଏଇ ଘର ସାମ୍ନାରେ ଗୋଟେ ବହୁତ ବଡ଼ ଗୋଟେ ଏରିଆ ଅଛି, ଏଇଠି ଛୁଆମାନେ ସବୁ ସାଇକେଲ ଚଲାନ୍ତି, ଇରା ଏଇ ରାସ୍ତାରେ ସାଇକେଲ ଚଲାଏ, ଆଉ ପୁରା ଏମିତି ଗୋଟେ ସର୍କଲ୍ ଅଛି। ତ ଏଇଠି ମୁଁ ଦୁଇ ତିନି ଘେରା ହିଁ ଚାଲିପାରେ, ଆଉ ବେଶୀ କୁଆଡ଼େ ଯାଇ ହୁଏନି। ନହେଲେ ସେଇଠି ଯେଉଁ ଦେଖୁଛନ୍ତି ଘରଟା, ତା ପଛପଟଟା ହେଉଛି ପ୍ଲେଗ୍ରାଉଣ୍ଡ, ସେଇ ଯାଏଁ ଯାଏ, ଏଇଆଡ଼େ ବି ଟିକେ ଖେଳିବାର ହେବ। କିନ୍ତୁ ତା'ର ଗୋଟେ ୱାର୍ଡ଼ ସେ ମାନେ ବିହେଭ୍ କରୁଛି ଏବେ, କିଛି ବି ଦେଲେ ଖାଇବା ଜିନିଷ ସେ ଖାଉନି। ଆଜି ତା'ର ସେମିତି ଦ୍ୱିପହରେ କିଛି ବି ଖାଇଲାନି, ଯାହା ଅଳ୍ପ ଟିକେ ନ ଖାଇଥିଲା ସେ ପୁରା ଭମିଟ୍ କରିଦେଲା ସବୁ, ତା'ପରେ ଥକିକି ଶୋଇପଡ଼ିଲା। ଏବେ ତାକୁ ମୁଁ ଏତେ କନ୍ଭିନ୍ସ କରାଉଛି ଚାଲ ଯିବା, ମାନେ ପ୍ଲେଗ୍ରାଉଣ୍ଡ ଯିବା ପାଇଁ ସେ ସବୁବେଳେ ପୁରା କ୍ରେଜି ହେଇକି ପୁରା ଥାଏ କି ଚାଲ ଯିବା ଖେଳିବା ବୋଲିକା ବାହାରେ। କିନ୍ତୁ ଭଗବାନ ଜାଣନ୍ତି ତା'ର ଆଜି କ'ଣ ହେଇଛି, ଆଜି ନା ଖେଳିବାକୁ ଯିବାକୁ ତା'ର ଆଗ୍ରହ ଅଛି, ନା ଖାଇବା ପାଇଁକା ଛୁଆମାନଙ୍କର ଏମିତି ଗୋଟେ ଗୋଟେ ଫେସ୍ ଥାଏ ଯେଉଁ କହିବାକୁ ଗଲେ। ତ କିନ୍ତୁ ଏଇଆ ଯଦି ଛୁଆଟା ଟିକେ ଖାଇକିରି କିଛି ବି କରନ୍ତା ନା, ମାନେ ମନଟା ଏତେ ଦୁଃଖ ଲାଗନ୍ତାନି। ତା'ର ଫେଭରେଟ୍ କିଛି ବି ଦେଲେ ବି ଚକୋଲେଟ୍କୁ ବି ସେ ମନା କରୁଛି ନା ମୁଁ ଖାଇବିନି ବୋଲି, କ'ଣ ଗୋଟେ ତା ଟମି ଅପସେଟ୍ ଅଛି କି କ'ଣ, ଏଇଟା ଗୋଟେ ବହୁତ ବଡ଼ ଗୋଟେ ହେଡ଼ାକ୍ ମୋ ପାଇଁକା। ଭାବୁଛି ରାତିରେ କ'ଣ କରିବି ତାକୁ ପଚାରେ, ଚିକେନ୍ ତା'ର ଏମିତି ଫେଭରେଟ୍, ଯଦି କହିବ ଚିକେନ୍ ଖାଇବା ପାଇଁ ଚିକେନ୍ କରିବି କି ପନିର କରିବି, ପନିର ଅଛି, ପନିର ଯଦି ହେବ ତାକୁ ପଚାରିବି, ପନିର ଯଦି ଖାଇବ ସେ ପନିରଟା ବି କରିଦେବି। ଏବେ ସାଙ୍ଗମାନେ ମୁଁ ବହୁତ ଦିନ ହେଲାଣି ଯାଇନି ସପିଂରେ, ମୁଁ ମାନେ ବହୁତ ମୋତେ ପସନ୍ଦ ସବୁ ଝିଅମାନଙ୍କୁ ୟାର ପସନ୍ଦ ମୋତେ ଏକୁଟିଆ କ'ଣ, କିନ୍ତୁ ସେଇଆ ଯେ ମୁଁ ଯାଇନି ବହୁତ ଦିନ ହେଲାଣି ସପିଂ ପାଇଁ। ଆଉ ଏବେ ତ ଆମର ଯେଉଁ ଏ ଜାଗା ଚେଞ୍ଜ କରିବାର ଅଛି, ତ ସେଥିପାଇଁ ଏବେ ତ ଆଉ ସପିଂରେ କିଛି ନାହିଁ, ଆମେ କେମିତି ଖାଲି ଜିନିଷ ଖାଲି ପଳାଉ, ଆଉ ପାଖାପାଖି ଅଧା ଜିନିଷ ପଳାଇଲାଣି, ଆଉ ଯାହା ଗୋଟେ ଦୁଇଟା ଜିନିଷ ଯିବ ନହେଲେ ତାକୁ ଡିସକାର୍ଡ଼ କରିକି ଯିବୁ ଆଉ। ବହୁତ କମ୍ ଜିନିଷ ନେଇକି ଯାଉଛୁ ଆମ ନୂଆ ଯେଉଁ ଜାଗାକୁ, ବହୁତ ଜଣ ପଚାରିଲେଣି କେଉଁ ଜାଗା କେଉଁ ଜାଗା କହିକି। ଏଇଟା ପଣ୍ଡା ବାବୁଙ୍କର ଅଛି ଆଇଡ଼ିଆ କି ଆମେ ସେଇଟାକୁ ସସ୍ପେନ୍ସ ରଖିଛୁ, କିନ୍ତୁ ଯିବା ଆଗରୁ ନିହାତି ତାକୁ ରିଭିଲ୍ କରିବୁ କେଉଁଠିକି ଯାଉଛୁ ଆଉ କ'ଣ। କିନ୍ତୁ ସେଇଆ ଆଉ ବୋଧେ ମାସେ ଦେଢ଼ ମାସ ରହିଲା ଆମେ ଯିବା ପାଇଁ କାଇ ଜାଗା ଛାଡ଼ିବାର। ଆମେ ଏଇ ଘର ଯେଉଁ ଓନର୍କୁ କହିଦେଇଛୁ କି ଆମେ ଏଇ ଘର ଛାଡ଼ୁଛୁ ବୋଲିକା, ତ ସେ ବି କହିଲା ଗଲା 3 ବର୍ଷ ହୋଇଗଲାଣି ଆମେ ଏଇ ଘରେ ରହିଛୁ, ବହୁତ ହିଁ ମାନେ ବଢ଼ିଆ ଲାଗୁଛି। ଏଇ ଯେଉଁ ପୁରା ଦେଖିପାରୁଥିବେ ଏଇ ଲେନ୍ଟା, ଆଉ ଏଇ ଯେଉଁ ପୁରା ଆଗରେ ଏମିତି ଖୋଲା ଜାଗା ଅଛି, ଏମିତି କେଉଁଠି ବି ମିଳିବନି, ଆମେ ବହୁତ ଖୁସି। ଏଇଠି ଆମେ ଘର ଭିତରେ ରହିକି ସବୁ ଜିନିଷ ଦେଖିପାରୁ, ଫଲ୍ ହେଲା, ସ୍ପ୍ରିଙ୍ଗ ହେଲା, ସମର ହେଲା, ୱିଣ୍ଟର ହେଲା, ସବୁ ଏଇଠି ବଢ଼ିଆ ଏନ୍ଜୟ କରିହୁଏ। ତ ଲାଗୁଛି ଟିକେ ମନ ଦୁଃଖ, କିନ୍ତୁ ଏକ୍ସାଇଟେଡ଼୍ ବି ଅଛୁ ନୂଆ ଜାଗା ପାଇଁକା, ଦେଖାଯାଉ କ'ଣ ହେଉଛି। ଆଉ ଏବେ ତ ଚାଲିଛି ଗୋଟେ ବଢ଼ିଆ ଟାଇମ୍, ଏଇଆଡ଼େ ଶୀତ ଲାଗୁଛି, ଏ ଟାଇମ୍ଟା ଥଣ୍ଡା ଥଣ୍ଡା ଟିକେ ଲାଗୁଛି, କାହିଁକିନା ଏଇ 4 ବେଳକୁ ଟିକେ ଟେମ୍ପରେଚର୍ ଭଲ ରହୁଛି, 23 ଡିଗ୍ରୀ 22-23 ଡିଗ୍ରୀ ପାଖାପାଖି।
ଏବେ ଯେହେତୁ ସାତଟା ପାଖାପାଖି ହେଲାଣି ନା, ହଁ ସାତଟା ପାଖାପାଖି ହେଇଗଲାଣି, ତ ଟିକେ ଟେମ୍ପରେଚର୍ ହେଉଛି ପୁରା ମାନେ ଆମର କେତେ 19 degree ପାଖାପାଖି ହେଇଛୁ, 19 degree ଟିକେ ଶୀତ ଲାଗେନି କି, ତ ସେଇଆ ଟିକେ ଲାଗୁଛି। ଚାଲନ୍ତୁ ଯିବା, ମୁଁ ଟିକେ ଯାଉଛି କ'ଣ ଟିକେ ରାତିରେ କ'ଣ ଡିନର ଫିନର କରିବି, କାହିଁକିନା ଏବେ ମେନ୍ ରହୁଛି ଫୋକସ୍ ଇରା ଉପରେ କି ସେ କ'ଣ ଖାଇବ ବୋଲିକା, ତାକୁ ଯାହା ଭଲ ଲାଗିବ ମୁଁ ସେଇଟା କରିଦେବି ଆଉ। ଚାଲନ୍ତୁ ଯିବା, ମୁଁ ଗୋଡ଼ ବି ଏମିତି କାଟିଲାଣି କ'ଣ ପାଇଁ କେଜାଣି, ବସିଲାରୁ ସବୁଯାକ ରୋଗ ବାହାରୁଛି। ଆଜି ସାଙ୍ଗମାନେ ଆମ ଘରେ ବନୁଛି ଅଣ୍ଡା ତରକାରୀ, ପନିର ଭାବିକି ଲାଷ୍ଟକୁ ଅଣ୍ଡା ବନେଇଲି, କାହିଁକିନା ପନିରଟା ଭାବୁଛି ରଖିଦେବି ଆମର କାଲିକୁ, କାହିଁକିନା କାଲି ରାତିରେ ଯାହା ବନିବ ଗୁରୁବାର ଦିନ ସେଇଟା ଖାଇବା ହବ। ତ ଅଣ୍ଡା ଥିଲା ଘରେ, ବାକି ସବୁ ଭେଜିଟେବୁଲ କିଛି ଏତେଟା ନାହିଁ, କାହିଁକିନା ଆମେ ଯେଉଁ ବୁଲିବାକୁ ଯାଇଥିଲୁ କହିକି ଆମେ ଏତେଟା ଭେଜିଟେବୁଲ ଆଣିନୁ ଘରେ, ଯୌତୁକ ଅଛି ତାକୁ ସାରିବାର ପ୍ଲାନ୍ ଅଛି। ମୁଁ ଏବେ ଯାଉଛି ଅଣ୍ଡା ତରକାରୀ କରିବି, ସିମ୍ପଲ ଅଣ୍ଡା ତରକାରୀ ଯେମିତି କରନ୍ତି ଆପଣମାନେ ସମସ୍ତେ ଜାଣିଥିବେ, ଅଳ୍ପ ମସଲା ଦେଇକିରି ସେଠି ମୁଁ ବସେଇ ଦେଇଛି କ୍ଷୀର ଟିକେ, ଯେଉଁ କ'ଣ କହିଲେ ଦହି କରିବା ପାଇଁକା, ତ ସେଇଟା ସେଠି ବସିଛି। ଆଉ ଏଇଠି ମୁଁ ଯାଉଛି ଏବେ ଅଣ୍ଡାଟାକୁ ଭାଜିଦେବି। ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସ, ଯେତେବେଳେ ବି ଅଣ୍ଡା ଭାଜୁଛନ୍ତି ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡରେ ଭାଜିବେ, ତା'ର ବଢ଼ିଆ କଲର୍ ଆସେ, ସେ ଯେଉଁ ଉପରେ ଯେଉଁ ଖୋଳପାଟା ଯେଉଁ ବସିଯାଏନି, ଯେଉଁଟାକି ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ମୋତେ ଖାଇବା ପାଇଁକା। ତ ସେଇଟା ଟିକେ ହେଉଛି ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇଦେଲେ ଆଉ ସେଇଟା ଫ୍ରାଏ କଲେ ବହୁତ ବଢ଼ିଆ ହେବ। ତ ମୁଁ ଯେମିତି କହିଛି ମୁଁ ଯେଉଁ ଅଣ୍ଡାରେ ଟିକେ ଜାଣିବା ପାଇଁକା କେଉଁଟା ଆମର କେଉଁଟା ଇରାର କହିକି, ମୁଁ ଆମ ଅଣ୍ଡାଟାକୁ ଫ୍ରାଏ କରେ, ଇରା ଅଣ୍ଡାଟାକୁ ଗୋଟା ପକାଏ, ଇରାର ହେଉଛି ଆମେ ଅର୍ଗାନିକ ଦେଉ, ତାକୁ ଟିକେ ଚିକେନ ଅଣ୍ଡା ଆଉ କ୍ଷୀର ହେଲେ ତାକୁ ଗୋଟେ ଅର୍ଗାନିକ ଦେବାକୁ ଟ୍ରାଏ କରୁ, ଏଇଟା ହେଉଛି ଅର୍ଗାନିକ ବ୍ରାଉନ୍ କଲର୍ ଆଉ ଆମର ହେଉଛି ନର୍ମାଲ ହ୍ୱାଇଟ୍ କଲର୍। ତ ମୁଁ ଏବେ ଅଣ୍ଡାଟିକା ଟିକେ ଫ୍ରାଏ କରିଦେଉଛି, ତାପରେ ମସଲା ଦେଇକି ନର୍ମାଲ କରିଦେବି। ତ ଚାଲନ୍ତୁ ବନେଇଦେବା, କାହିଁକିନା ଲେଟ୍ ହେଇଗଲାଣି ଆଉ ମାନେ ବାପା ଯିଏ ଉପରେ ଅଛନ୍ତି ତା ଭିତରେ ମୁଁ ଜଲ୍ଦି ଜଲ୍ଦି ବନେଇ ଦେଉଛି ତାଙ୍କ ଖାଇବାଟା, ତା ଭିତରେ ମୋର ସେଇଠି ବି ହେଇଯିବ ଦେଉ ଦହିଟା, ଟିକେ ଥଣ୍ଡା ହେଲା ପରେ ତାକୁ ଯେଉଁ ଆମର ଲାଷ୍ଟ ଟାଇମ୍ ଯେଉଁ ଦହି ବନେଇଥିଲି ସେଥିରୁ ଟିକେ ନ ପକେଇଲେ ତା ହେଇଯିବ। ଚାଲ ମୁଁ ସାଙ୍ଗଟେ ଜଲ୍ଦି ଜଲ୍ଦି କରିଦେବା, ଲେଟ୍ ହେଇଗଲାଣି। ସରିଲା ସାଙ୍ଗମାନେ ଡିନର, ତ ଏବେ ହେଉଛି ଟିକେ ରେଷ୍ଟ ଟାଇମ୍, ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼ ଲାଗିଲାଣି, କିନ୍ତୁ ସବୁ କାମ ସରିଗଲା ପ୍ରପର୍, ମାନେ ଏ ଯେଉଁ କିଚେନ୍ କ୍ଲିନିଂ ଡିସ୍ୱାସର୍ ମୁଁ ଲୋଡ଼୍ କରିଦେଲି, ଏବେ ରହିଲା ଖାଲି ହଲ୍ଟା କ୍ଲିନ୍ ହେବ, କାହିଁକିନା ଇରା ପୁରା ମେସ୍ କରି ପକେଇଛି। ତ ରାତିରେ ମୁଁ ସବୁବେଳେ ମାନେ କ୍ଲିନ୍ କରିକି ଶୁଏ, ସକାଳୁ ମୋତେ ଏମିତି ଘରଟା ପୁରା ଫ୍ରେସ୍ ଫ୍ରେସ୍ ଥିବା ଦରକାର, ସକାଳୁ ଉଠିକି ଝାଡ଼ୁ ପୋଛା ମୋଦର ହେବନି, ତ ରାତିରେ ହିଁ ମୁଁ ସବୁ କରିକି ଶୁଏ। ଆଜି ବହୁତ ଦିନ ପରେ ମୁଁ ଆଜି ମୋ ଜେଜେମା ସାଙ୍ଗେ କଥା ହେଲି, ସେ ତ ବିଲକୁଲ ବେଡ଼୍ରୁ ଉଠିପାରୁନି, ପୁରା ପଡ଼ିକି ରହୁଛି ସବୁବେଳେ। ତ ଆଜି ମୁଁ ମୋ ବଡ଼ କାକିଙ୍କୁ କଲ୍ କରିଥିଲି କି ମାନେ ମୋ ଜେଜେମାଙ୍କୁ ଟିକେ ଦେଖିବାର ଅଛି, ତାକୁ ଟିକେ ଦେଖାଅ, ଗାଁକୁ ତ ଏମିତି ବି ନେଟୱାର୍କ ନାହିଁ ମୁଁ ଜାଣିଛି, ମାନେ ଯେତେବେଳେ ଯିଏ ବି ଗାଁକୁ ଯାଆନ୍ତି ଟିକେ କଲ୍ କରିବା ଭିଡ଼ିଓ କଲ୍ ବହୁତ ଇମ୍ପସିବୁଲ, ମାନେ ବହୁତ ଖରାପ ନେଟୱାର୍କ, ମଝିରେ ବହୁତ ଭଲ ଥିଲା ଏବେ ହିଁ ବହୁତ ଖରାପ ହେଇଯାଇଛି, ଆଉ ଗାଁ ଘରେ ୱାଇଫାଇ ନାହିଁ, ତ ସେଥିପାଇଁ ବହୁତ ମାନେ ପ୍ରୋବ୍ଲେମ୍, ସମସ୍ତଙ୍କ ଫୋନ୍ରେ ଏମିତି ଅଛି ମେମୋରି ଯେଉଁ ଇଏ କହିକି ସରି ଇଣ୍ଟରନେଟ୍ ଅଛି କହିକି, ଇଣ୍ଟରନେଟ୍ ଡେଟା ସବୁ ଅଛି ମୋବାଇଲ୍ ଡେଟା କହିକି କେହି ବି ମାନେ ୱାଇଫାଇ ଲଗାଇବାକୁ ଭାବନ୍ତିନି ବି, ଆଉ ଘରଗୁଡ଼ାକ ବି ଏମିତି ବହୁତ ବଡ଼ ନା, ତ ୱାଇଫାଇ ଲଗାଇଲେ କିଛି କାମକୁ ନୁହଁ, ତା'ପରେ କିଛି ବି ଦରକାର ନାହିଁ, କିନ୍ତୁ ସେ ଯାହା ବି ହଉ ସେଥିରେ ଦେଖିକି ମାଆକୁ ଗୋଟେ କେମିତି ଲାଗିଲା ମୋର ପିଲାଦିନ, ମାନେ ଆମେ ମାନେ ଏତେ ବ୍ଲେସ୍ଡ କି ଆମକୁ ଜେଜେବାପା ଜେଜେମାଙ୍କ ସ୍ନେହ ମିଳିଛି, ଏଇନେ ହେଇଛି ଗୋଟେ ପିଲା ସେ ତର୍ସୁଛି ଜେଜେବାପା ଜେଜେମା ଅଜାଇର ସ୍ନେହ ପାଇଁ, ଆଉ ଆମେମାନେ କେତିକି ଭାଗ୍ୟବାନ ଥିଲେ ଆମମାନଙ୍କୁ ସେତିକି ମିଳୁଥିଲା, କିନ୍ତୁ କ'ଣ କରିବା ଏବେ ସେ ପୁରା ଯେଉଁ କହନ୍ତି କତରା ଲଗା ହେଇ ପଡ଼ିଛି, ବିଛଣାରେ ଉଠି ବି ପାରୁନି, ମାନେ ସେ ଏକ ଦୁଇ ସବୁ ସେଇଠି, ଦୁଇ କାକିମାନେ ପୁରା କରୁଛନ୍ତି, ବହୁତ ଆସିକି ରହିଛନ୍ତି ପୁଅ ପାଖରେ ମୋ ଭାଇ ପାଖରେ, ତା'ର ଯେଉଁ ବେକର ସର୍ଜରୀ ହେଇଥିଲା ବୋଲିକା ତାକୁ ଛାଡ଼ିକି ଯାଇପାରୁନାହାନ୍ତି, କିନ୍ତୁ ଏବେ ତାଙ୍କ ଯେହେତୁ 3 ବର୍ଷ କମ୍ପ୍ଲିଟ୍ ହେବାକୁ ବସିଲାଣି, ଏବେ ସେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ଟିକେ ହେଲାଣି, କାମ କରିବାକୁ ନିଜେ ଟ୍ରାଏ କରୁଛି, ତ ବୋଉ ବି ଏବେ ପଳେଇବେ ଗାଁକୁ, ତ ଏଇଟା ହେଉଛି ଇଏ ଭଲ ଲାଗୁନଥିଲା, ମାଆକୁ ବହୁତ ମନେ ପଡ଼ୁଥିଲା ସନ୍ଧ୍ୟାବେଳୁ କ'ଣ ପାଇଁ କେଜାଣି, ତା କଥା ଭାରି ମନେ ପଡ଼ୁଥିଲା। ବୋଉ କହେ କି ଯେହେତୁ ମୁଁ ଘରେ ପ୍ରଥମ ପିଲା, ମାଆ ମୁକୁଟେ ମୋତେ ବହୁତ ଭଲ ପାଏ, ମାନେ ଏବେ ବି ମୋତେ ବହୁତ ଭଲ ପାଏ, ମୋର ତ ବାହାଘର ଦିନ ତ ତାର ଅବସ୍ଥା ପୁରା ବାର ବାଜିଯାଇଥିଲା କାନ୍ଦି କାନ୍ଦିକିରି, ତ ଏବେ ତ ଜ୍ଞାନ ଆଉ ନାହିଁ, ଏବେ କିଏ ବୋଲି ପଚାରିଲେ ବି ସେ ଜାଣିପାରିବନି, କିନ୍ତୁ କେତେ ଯେ ସେ ଭଲ ପାଏ ତା'ର କୌଣସି ଠିକଣା ନାହିଁ, କ'ଣ ପାଇଁ କେଜାଣି ଭଗବାନ ଏମିତି ଲୋକମାନଙ୍କୁ ଏମିତି ଅବସ୍ଥା କରନ୍ତି, ଅବଶ୍ୟ ବୁଢ଼ା ବୁଢ଼ୀ ହେଇଗଲେଣି, କିନ୍ତୁ ଜେଜେବାପା
बहुत थिला एज से चली गले आई भी मोर चली गला अवश्य मु पाइछि समस्तक स्नेह आ ईरा को से माने देखि पारले नि आ जेजे माटे देखिला ईरा को तो सेते पे मोर कोन से रिग्रेट नै मगन आउ तो सी तो उठिक बसिक चली पारे तेणु करके खाली भगवान को डाक कथ मुक्ति पाइजाऊ से ये जो कष्ट पड़ी मानते मो बाहर के सत वर्ष हम से मो बाहर पर पड़ा सत वर्ष हो गला से गोटे बिछणार पड़ी गोटे घर से उठिक कड़े जा पड़े तो चलतु मनटा बिलकुल भल लगुन पूरा बोझ बोझ लगुला ता कथा भाभी भाभी कि देखीदेले टे मत भल लगे मैंने गोटे कांद लगुला सन्दा बेल तो कथ मन पड़ी तो एमती हुए दूर से रे सब निजक बुझेवा कथा से जो सांग मैंने निजर लोक नेग्लेक्ट कर प्लीज करूनि कहीं ये समय आ फेर जदि मैंने आमको छाड़गला पर तार सब महत्व आमको जना पड़े मझे गोटे जनकर आम देखुल जो किए कहले मन पड़नी किए से जने मोर मन पड़नी इंस्टाग्राम फॉलोअर्स थिले केते 100 के समथिंग थिले से मैंने जस्ट मरवा खबर शुणी 240 के हो गला तो मैंने आम बचला बेले से लोकर के आ क्या कथ कह के जो रिसेंटली आप समस्त जाणीथे बचला बेले आम लोकर मूल्य बुझुने मरीगला आमको लगे आहा लोकटा थिला एत भल करूला एत भल लोकटा थिला तेणुकर जी पाखे अच्छी तार मूल्य सब बेले बुझा कथा तार प्रॉपर केयर नवा कथा एमती नुह कि मरला आमको लगे कि यार आई गोटे करदे था मु तो रिग्रेट करुच्ची सत कथा मु दूर से रहीकि मुझे भी करें कहीं जमी जो गले खाली देखा हाँ कथा छाड़ू बहुत कथा छाड़ सांग बहुत सारा कथा गले तो आज भिड कट रखीदे कमी लगेगा प्लीज कहे मुझे देखा नेक्स्ट भिडे टिल देन बाय बाय टेक केयर ऑफ हेल्थ जय जगन्नाथ।